ନମସ୍କାର ସାଙ୍ଗମାନେ, ଆଜି ମୁଁ ବନେଇଥିଲି ପନିର ରୋଲ୍। ଫାଷ୍ଟ ମଇଦାରେ ମୁଁ କିଛି କସ୍ତୁରୀ ମେଥି, ତେଲ, ଲୁଣ ଆଉ ଟିକେ ଟିକେ ପାଣି ଦେଇକି ଭଲସେ ଗୋଟେ ଚକଟିକି ସଫ୍ଟ ବାଲା do ତିଆରି କରିକି ରଖିଦେଲି। ତାପରେ କ'ଣ କଲି? ସବୁ ପରିବାକୁ କାଟିଦେଲି। କ୍ୟାପ୍ସିକମ୍, ଗାଜର, ଟମାଟୋ, ପିଆଜ, ଟିକେ ଲେମ୍ବୁ ବି ରଖିଥିଲି ସେଠି। ତାପରେ ପନିରକୁ ଗୋଟେ ଗୋଳେଇବା ପାଇଁ ମୁଁ ଗୋଟେ ଦହିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା, କସ୍ତୁରୀ ମେଥି ଆଉ କିଛି ଧଣିଆ ପାଉଡ଼ର, ଏମିତି ସବୁ ତା ଦେହରେ ଗୋଳେଇକି, ତା ଦେହରେ ପନିରକୁ ପୁଣି ଗୋଳେଇ ଦେଇ ମୁଁ କିଛି ସମୟ ରଖିଦେଲି। ତାପରେ କଡ଼ା ଗରମ କରିକି ସେଥିରେ ପିଆଜ, ଟିକେ ଅଦା ବଟା ଆଉ ତା ସହିତ ଯେତେ ସବୁ ମୁଁ ଭେଜକୁ ଭେଜିଟେବୁଲ୍ କାଟିଥିଲି, ତାକୁ ପକାଇଦେଲି। ତା ସହିତ ପନିରକୁ ପକାଇ ଦେଇକି ଟିକେ ଭାଜିଲା ଟାଇପ୍ର ଶୁଖା ଶୁଖା କରିଦେଲି। ଏଇଠି ଦେଖନ୍ତୁ, ମୁଁ ରୁଟିଟା କେମିତି ବେଲୁଛି, ଲାଛା ପରଟା ଟାଇପ୍ର। ତାକୁ ଟିକେ ବେଲି ଦେବେ। ତା ଦେହରେ ମୁଁ ଯେତିକି ଆପଣ ତେଲ ଦେବେ ଦେଖିକି, ସେଇ ଅନୁସାରେ କରିକି ତାକୁ ଗୋଟେ ପରଟା ଭଳିଆ ବନେଇଦେବେ। ତା ଉପରେ କିଛି ଟମାଟୋ ସସ୍ ଆଉ ସେଜୱାନ୍ ସସ୍ ଦେଇ, ଯେଉଁ ଭେଜିଟେବୁଲ୍ ସବୁ ଭାଜିକି ରଖିଥିଲେ, ତାକୁ ଦେଇଦେବେ। କିଛି ପିଆଜ ଦେଇ